ଗୋଟେ ପରମ୍ପରା, ଗୋଟେ ବିଧି। ସ୍ନାନ ଯାତ୍ରା ଅବସରରେ ହଉ ବା ରଥଯାତ୍ରା ଅବସରରେ ହଉ, ଗଜପତି ମହାରାଜ ଯେତେବେଳେ ତାମଜାନରେ ଆସୁଛନ୍ତି, ସତୀ ତଳାସ ଏସବୁ ଚାଲୁଛି ଏବଂ ଗଜପତି ମହାରାଜ ହେଉଛନ୍ତି ଆଦ୍ୟ ସେବକ ଏବଂ ଜଗନ୍ନାଥ ମହାପ୍ରଭୁଙ୍କର 119 ପ୍ରକାର ସେବା ଭିତରେ ଗୋଟେ ଗଜପତି ସେବା ରହିଛି, ଏକ ନମ୍ବର ସେବା ରହିଛି। ନାଇଁ ଦୈତାପତି ନିଜଙ୍କୁ ବି ଦୈତାପତି ମଧ୍ୟ ଏକ ତାଙ୍କ ଜ୍ଞାତିବନ୍ଧୁ କୁଟୁମ୍ବ ସେବା ଏତେ ଭାବରେ ଗ୍ରହଣ କରନ୍ତି, କିନ୍ତୁ ଏଇ ଯେଉଁ ପରମ୍ପରା ରାଜା ଆଉ ମାନେ ତାଙ୍କର ଦେବତା ଜଗନ୍ନାଥ ମାନେ ସର୍ବେଷାଂ ଚୈବ କ୍ଷେତ୍ରାଣାଂ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାଂ ଚୈବ ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମ। ଏଠି ଗଜପତି ଏଠି ନିଜକୁ ରାଜା ବୋଲି ଭାବନ୍ତି ନାହିଁ, ଏଠି ଗଜପତି ହେଉଛନ୍ତି ଜଣେ ସେବକ, ରାଜପୁତ୍ର ରାଉତ ହୋଇଛି, ତେଣୁ ରାଉତ ବା ସେବକ ରୂପେ ଯେଉଁ ଗଜପତି ନିଜକୁ ପ୍ରମାଣିତ କରନ୍ତି, ନିଜକୁ ସେଇଭଳି ଭାବରେ ରଖନ୍ତି, ଏଥିରୁ ତାଙ୍କର ଗୋଟେ ବିନୟ ଭାବ ଜଣାପଡ଼େ। ଯେଉଁ ବଡ଼ଦାଣ୍ଡ ଦେଇକରି ଆସୁଛନ୍ତି ରାଜନଅରରୁ ସିଂହଦ୍ୱାର ଦେଇକରି, ସେ ବର୍ତ୍ତମାନ ଅନ୍ତପୁର ଭିତରେ ସେଠି ଅଛନ୍ତି କନକ ଦୁର୍ଗା, କନକ ଦୁର୍ଗାଙ୍କୁ ପୂଜା କରିବେ, ତାଙ୍କର ଇଷ୍ଟଦେବୀ ଏବଂ ତାଙ୍କର ପ୍ରଥମ ଇଷ୍ଟଦେବୀ ଥିଲେ ଶ୍ୟାମାକାଳୀ ବାଲିସାହିର ସେପଟେ, ସେଇଟା ପ୍ରଥମ ରାଜଧାନୀ ଥିଲା, ପ୍ରଥମ ଥିଲା ନଅର ବାଲିସାହି ଗଲା ବେଳକୁ ନଅର, ତାପରେ ଏଠି ଆସିକି ରହିଲା। ଏଠି ରହିଲା ପରେ ଏଠି କନକ ଦୁର୍ଗା ଇଷ୍ଟଦେବୀ ଅଛନ୍ତି, ତାଙ୍କୁ ପୂଜା କରିବେ, ତାପରେ ଏଠି ମଙ୍ଗଳାରୋପଣ କାର୍ଯ୍ୟ ମଧ୍ୟ କରାଯିବ, ମଙ୍ଗଳାରୋପଣ କାର୍ଯ୍ୟ କରାଯିବ ଏବଂ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଏ ପଞ୍ଚ ଦେବତାଙ୍କର ପୂଜା ମଧ୍ୟ କରାଯିବ। ଏମାନଙ୍କୁ ପୂଜା କରିସାରିଲା ପରେ ତାମଜାନରେ ଆସୁଛନ୍ତି, ଏ ଯେଉଁ ତାମଜାନଟି ଦେଖନ୍ତୁ କେତେ ସୁନ୍ଦର, ଗୋଟେ ଯେମିତି ପାଲିଙ୍କି ଯେମିତି ନୁହେଁ କି, ଯେମିତି ବର ଗଲାବେଳେ ପାଲିଙ୍କିରେ ଯାଏ ସେମିତି, ଇଏ ଗୋଟେ ଶ୍ରେଷ୍ଠ ବର ଅର୍ଥ ହେଉଛି ଶ୍ରେଷ୍ଠ, ବର ଯେମିତି ପାଲିଙ୍କିରେ ଯାଇକିରି ବିବାହ ବେଦୀରେ ଆପଣଙ୍କର ଯୋଗ ଦିଏ, ବର୍ତ୍ତମାନ ଗଜପତି ମହାରାଜ ଭଗବାନ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ଚତୁର୍ଦ୍ଧା ବିଗ୍ରହଙ୍କୁ ବର୍ତ୍ତମାନ ଯେଉଁ ଛେରା ପହଁରା କରିବେ, ନିଜର ଭକ୍ତି ନୈବେଦ୍ୟ ଅର୍ପଣ କରିବେ, ଇଏ ଏକ ନିଆରା ପରମ୍ପରା, କେତେ ସୁନ୍ଦର ଦେଖାହେଉଛି। ଆଗରେ ଆପଣଙ୍କର ଛତି ଚାମର ଚାମର ଆଲଟ ସବୁକିଛି ଅଛନ୍ତି, ତ ଗଜପତି ଯେତେବେଳେ ଯାଆନ୍ତି ତାଙ୍କ ସହିତ ଆପଣମାନେ ଦେଖିବେ ତାଙ୍କର ଯେଉଁ ରାଜଗୁରୁ ଅଛନ୍ତି, ରାଜଗୁରୁ ତାଙ୍କର ସାଙ୍ଗରେ ଯାଉଛନ୍ତି ଏବଂ ତାଙ୍କ ସହିତ ପରୀକ୍ଷା ଯିବେ, ରାଜଗୁରୁ ଯିବେ, ବେହେରା ଯିବେ, ବେହେରାକରଣ ଯିବେ, ତାଟ ରାଜା ଯିବେ, କୁମାର ସାହେବ ଯିବେ, ଦୟଣାମାଳି ଯିବେ, ଭଣ୍ଡାର ମେକାପ ଯିବେ, ଘଟୁଆରୀ ଯିବେ, ଗରାବଡ଼ୁ ଯିବେ, ଚିତ୍ରକର ଯାତ୍ରା ଯୋଗାଣିଆ ଯିବେ, ପତ୍ରୀବଡ଼ୁ ଯିବେ, ତଳୁଛୁ ମହାପାତ୍ର ଯିବେ, ପୁଷ୍ପାଳକ ଯିବେ, ଦୈତାପତି ଯିବେ, ମୁଦିରଥ ସେବକ ସାଙ୍ଗରେ ଚାଲି ଚାଲି ସମସ୍ତେ ଯାଆନ୍ତି। କିନ୍ତୁ ଏଇଠି ଗୋଟେ ବିଲୋମ ଦେଖାଯାଏ, ଗୋଟେ ପରିବର୍ତ୍ତିତ ମାନେ କାର୍ଯ୍ୟକ୍ରମ, ଯେ ଗଜପତି ଯେତେବେଳେ ଯାଆନ୍ତି ସେତେବେଳେ ସିଏ ଦକ୍ଷିଣ ଦ୍ୱାରରେ ସବୁବେଳେ ଯାଆନ୍ତି, ସେଟା ଦିଗ୍ବିଜୟ ଦ୍ୱାର ପରା ଦକ୍ଷିଣ ଦ୍ୱାର, ସେଟା ଦିଗ୍ବିଜୟ ଦ୍ୱାର ଅଶୋଦ୍ୱାର ଅଶୋଦ୍ୱାର, କିନ୍ତୁ ଆଜି ଗୋଟିଏ ଦିନ ସ୍ନାନ ଆଜି ସିଂହଦ୍ୱାର ଦେଇକି ଯିବେ, ସିଂହଦ୍ୱାର ଦେଇକରି ସିଂହଦ୍ୱାରଟି ତାଞ୍ଜାନ ରହିବ, ସିଂହଦ୍ୱାର ଉପରକୁ ତାଞ୍ଜାନ ଯିବନି, ନା ସିଂହଦ୍ୱାରଟି ତାଞ୍ଜାନ ରହିବ, 22 ପାହାଚ ଦେଇ ଆମର ଆନନ୍ଦ ବଜାର ଗୁମୁଟ ଭିତରେ ଯେଉଁ ସିଂହ ଅଛନ୍ତି ସେଇ ସିଂହ ଦେଇ ସେପଟେ ପ୍ରକୃତ ସିଂହଦ୍ୱାର, ଯେଉଁ 22 ପାହାଚ ଦେଇ ଡାହାଣକୁ ଯେତେବେଳେ ଯିବେ ସେଠି ଯେଉଁ 2 ସିଂହ ଅଛି ସେ ହେଉଛି ପ୍ରକୃତ ସିଂହଦ୍ୱାର, ହଁ ସେଟା ହେଉଛି ପ୍ରକୃତ ସିଂହଦ୍ୱାର, ଏବଂ ସେ ସିଂହଦ୍ୱାର ଅତିକ୍ରମ କରି ଆନନ୍ଦ ବଜାର ଦେଇକିରି ଏଇଠି ଓହ୍ଲେଇଗଲେ ଓହ୍ଲେଇଲାଣି, ଲାଗିଗଲା ସିଂହଦ୍ୱାର ଗୁମୁଟରେ, ଏବଂ ସେଇଠି ତାମଜାନ ରହିବ, ଏବଂ ଏଇ ଯେଉଁ ବୀର ବେଶରେ ଯାଉଛନ୍ତି ଯୋଦ୍ଧା ବେଶରେ ଯାଉଛନ୍ତି, ତାପରେ ଏଇ ଗଜପତି ଯେତେବେଳେ ଯିବେ ଶ୍ରୀନଗରରୁ ଆପଣମାନେ ଦେଖିବେ ସେବାୟତ ଆଉ ମାପସ୍ତି ଗଜପତିଙ୍କୁ ବେଶ ପିନ୍ଧାଇଥାନ୍ତି, ନାଇଁ ଯେ ଗଜପତି ବର୍ତ୍ତମାନ ଯୋଧୃ ବେଶରେ ଯୋଦ୍ଧା ବେଶରେ ତାଙ୍କର ବୀର ବେଶରେ ତାଙ୍କର କୁର୍ତ୍ତା ଅଛି, ହଁ ଚୁଡ଼ିଦାର ଅଛି, ଜଣେ ସେବକ ଭାବରେ ନୀଳକମର ପଠା ଅଛି, ଖାଲି ଚୁଡ଼ିଦାର ପଞ୍ଜାବୀ ଶୁଣନ୍ତୁ ଧୋତି ପିନ୍ଧି ଯାଇପାରନ୍ତି, ନାଲି ଅଛି, ନାଲି ପଇତାପଟି ଅଛି, କମରରେ ଖଣ୍ଡା ଅଛି, ମସ୍ତକରେ ପାଗ ସଜା ହେଇଛି, ଏଥିରୁ ଜଣାପଡ଼ୁଛି କ'ଣ ନା ସିଏ ବି ମଧ୍ୟ ସେମିତି ଆସିବେନି, ତାଙ୍କ ପାଖକୁ ମନ୍ଦିରର କମାଣ୍ଡର ଯିବେ ଏବଂ ଯିଏ ତାଙ୍କର ପରିଚାଳନା ଅଧିକାରୀ ସେ ଡାକିବା ପାଇଁ ଗଜପତି ମହାରାଜଙ୍କୁ ଯିବେ। ଏଠି ତାଙ୍କର ଖଣ୍ଡା, ତାଙ୍କର ନାଲି ପଇତା, ଯାହା ଯାହା ସବୁ ଅଛି ମୁକୁଟ ସହିତ, ଇଏ ସବୁଥିରୁ ଜଣାପଡ଼ୁଛି ଯେ ମୁଁ ଗଜପତି ହେଇଥିଲେ ମଧ୍ୟ, ମୁଁ ସମ୍ରାଟ ହେଇଥିଲେ ମଧ୍ୟ, ଆମେ ଛତ୍ରପତିଙ୍କୁ ଜାଣିଛେ,
ଆମେ ଏପଟେ ନରପତିଙ୍କୁ ଜାଣିଛେ, ଏପଟେ ଆମର ଗଜପତି ଛତ୍ରପତି ନରପତି ଆଉ ଗୋଟେ ହେଲା ଅଶ୍ୱପତି ଅଶ୍ୱପତି ଚାରି ଚାରି ପତିର ଇଏ ହେଉଛନ୍ତି ମାଲିକ। ତେଣୁ ଏଇଠି ନାଇଁ ମୁଁ ଟିକିଏ କୃଷ୍ଣବାବୁ ଆପଣ ଅଟକେଇବି, ତ ଆପଣ ଯାହା କହୁଛନ୍ତି ଠିକ କଥା କହିଲେ ବୁଝା ପଡ଼ୁଛି। ବର୍ତ୍ତମାନ ଜଣେ ସେବକ ଭାବରେ ସେ ଆସୁଛନ୍ତି ମହାପ୍ରଭୁଙ୍କର ଛେରା ପହଁରା କରିବା ପାଇଁ, ଛେରା ପହଁରା କରିବା ବେଳେ ଧୋତି କୁର୍ତ୍ତା ପାଇଜାମା କି ଜଣେ ସାଧାରଣ ସେବକର ପୋଷାକରେ ନ ଆସିକିରି ଗୋଟେ ଯୋଦ୍ଧା ବୀର ବେଶରେ ଯେଉଁ ଗଜପତିର ଯେଉଁ ବୈଶିଷ୍ଟ୍ୟ ସ୍ୱରୂପ, ଯେଉଁ ଉତ୍କଳର ଗଜପତି ଯିଏକି ନବକୋଟି କର୍ଣ୍ଣାଟକ କଳବର୍ଗେଶ୍ୱର ବିରାଦ ବୀରବର ଯେଉଁ ଯେଉଁ ଭୂତ ଭୈରବ, ଏଇ ଯେଉଁ ଭାବନା, ଏଇ ଯେଉଁ ତାଙ୍କୁ ଯେଉଁ ଆମେ ଉପାଧି ଦେଇକିରି ତାଙ୍କୁ ଗୋଟେ ତାଙ୍କର ବୀରତ୍ୱର ତାଙ୍କର ଗୋଟେ ଶୌର୍ଯ୍ୟ ବୀର୍ଯ୍ୟ ବୀରତ୍ୱର ଯେଉଁ ପରିପ୍ରକାଶ ବା ଯେଉଁ ଗାଥା ଆମେ ଦେଉଛେ, ସେଇ ବେଶରେ ସେଠି ଆସୁଛନ୍ତି। ସେ ତ ଜଣେ ସାଧାରଣ ବେଶରେ ଆସିକିରି ଜଣେ ସାଧାରଣ ଭକ୍ତ ଭାବରେ ସେବକ ଭାବରେ ଆସିକିରି ସେଟା ପହଁରା କରିପାରନ୍ତେ, କିନ୍ତୁ ବୀର ବେଶରେ କାହିଁକି ଆସୁଛନ୍ତି? ଯେତେବେଳେ ତାଙ୍କର ଆମର ଅନ୍ତପୁର ଭିତରେ ରାଜନଅର ଭିତରେ ଆମର କନକ ଦୁର୍ଗାଙ୍କୁ ପୂଜା କରାଯାଉଛି, ସେତେବେଳେ ପାଟପିନ୍ଧି ପୂଜା କରୁଛନ୍ତି, ଯେତେବେଳେ ପଞ୍ଚ ଗଣେଶ ନାରାୟଣ ରୁଦ୍ର ଅମ୍ବିକା ଭାସ୍କରେ ୟାଙ୍କୁ ଯେତେବେଳେ ପୂଜା କରୁଛନ୍ତି ସେତେବେଳେ ମଧ୍ୟ ସେମିତି ଆସୁଛନ୍ତି, ଯେତେବେଳେ ଯାଉଛନ୍ତି କେଉଁଠିକି ନବକଳେବରରେ ସେତେବେଳେ ମଧ୍ୟ ପାଟ ପିନ୍ଧିକିରି ସେ ଯଜ୍ଞକର୍ମ କରୁଛନ୍ତି। କିନ୍ତୁ ଏଇଟା ଗୋଟେ ଏଥିରୁ ଜଣାପଡ଼ୁଛି ବ୍ୟତିକ୍ରମ ବ୍ୟତିକ୍ରମ କାହିଁକି ନା ଦୁଇଟା ହାତୀ ଦୁଇପଟେ ଯାଉଥିଲେ, ଛତ୍ର ଯାଉଥିଲା ଏବଂ ହାତୀରେ ଯିବାର ହେଉଛି ଗଜପତିର ସିମ୍ବଲ ଏବଂ ଏପଟେ ବୀରବେଶରେ ଯିବାର ମୁଖ୍ୟ ଉଦ୍ଦେଶ୍ୟ ଯେ ସମଗ୍ର ଜଗତ ଜାଣିବ, ସିଏ ଜଣାଉନାହାନ୍ତି କିନ୍ତୁ ସମଗ୍ର ଜଗତ ଜାଣିବ ଇଏ ହେଉଛନ୍ତି ଗଜପତି ଏବଂ ଗଜପତିଙ୍କର ସିମ୍ବଲ ଏଟା, ଏକୁ ପିନ୍ଧିକରି ଯିବା ପାଇଁ ବାଧ୍ୟ ସିଏ। ଆଉ ଗୋଟେ କଥା କୃଷ୍ଣ ମୋ ମନକୁ ଆସୁଛି ଯେ ଯେତେବେଳେ ଛେରା ପହଁରା କରିସାରିକିରି ମହାପ୍ରଭୁଙ୍କର କୃପା ଆଶୀର୍ବାଦ ନେଇକିରି ଗୋଟେ ଯୁଦ୍ଧ ଅଭିଯାନରେ ବାହାରିଲେ ଏଇ ପ୍ରକାରର ଭାବନା ରଖିବାକୁ ପଡ଼ିବ। ତେଣୁ ଗଜପତି ସବୁବେଳେ ବାହାରକୁ ଆସିଲା ମାତ୍ରେ ଗୋଟେ ଯୋଧୃ ବେଶରେ ଗୋଟେ ବୀର ବେଶରେ ଗୋଟେ ବୀରତ୍ୱର ସିମ୍ବଲ ବା ବୀରତ୍ୱର ପରାକାଷ୍ଠା ଦେଖେଇକିରି ସେ ଆସୁଛନ୍ତି। ଆପଣ ଦେଖିବେ ରଥଯାତ୍ରାରେ ବି ରଥରେ ଯେତେବେଳେ ଛେରା ପହଁରା କରନ୍ତି ସେତେବେଳେ ବି ଏଇ ବେଶରେ ଆସନ୍ତି। ଆଜି ସ୍ନାନ ବେଦୀରେ ସ୍ନାନ ମଣ୍ଡପରେ ବର୍ତ୍ତମାନ ଯେଉଁ ଛେରା ପହଁରା କରିବେ ଇଏ ମଧ୍ୟ ସେଇ ବେଶରେ ଆସୁଛନ୍ତି। ତେଣୁ ଆପଣ ଦେଖନ୍ତୁ ଗୋଟେ ବଜନ୍ତରୀ ବାଜା, ଦେଖନ୍ତୁ ଗୋଟେ ଛାତିରେ ଗୋଟେ ଛୋଟିଆ ବାଜାଟିଏ ବଜେଇକି ତାଙ୍କ ଆଗେ ଆଗେ ଆସୁଛି, ତାକୁ କୁହାଯାଉଛି ବଜନ୍ତରୀ ବାଜା। ଇଏ ବଜନ୍ତରୀ ବାଜା ହେଉଛି ଆମ ସଂସ୍କୃତିର ପ୍ରତୀକ, ଆମ ଐତିହ୍ୟ ପରମ୍ପରାର ପ୍ରତୀକ। ଏଠି ଯାହା ଆପଣ ଦେଖୁଛନ୍ତି ସବୁ ହେଉଛନ୍ତି ଆମର ସଂସ୍କୃତିର। ଆମର ଯେତେବେଳେ ଧୂପ ସବୁ ହେଉଛି ସେତେବେଳେ ବଜନ୍ତରୀ ବାଜା ଦେଖନ୍ତୁ ଆଗରେ ବଜେଇକି ଯାଉଛନ୍ତି। ଯେତେବେଳେ ଧୂପ ଆମର ହେଉଛି ମନ୍ଦିର ଭିତରେ, ଏ ବଜେନ୍ଦ୍ରୀ ବାଜା ନ ବାଜିଲେ ହବନି ହବନି। ଏ ବଜେନ୍ଦ୍ରୀ ବାଜାବାଲା ଗାର ଯେଉଁ ଯେଉଁ ଗାରଦ ଘରଟା ଅଛି ସେ ଗାରଦ ଘରଟି ମାନେ ବଜେଇବେ, ତାପରେ ସେପଟେ ଧୂପ ଲାଗି। ଏଇଟା ଗୋଟେ ଦକ୍ଷିଣ ଭାରତର ଯେଉଁ ତେଲୁଗୁ, ଯେମିତି ଆପଣଙ୍କର ତେଲେଙ୍ଗା ବାଦ୍ୟ ଆପଣ ଜାଣିଥିବେ, ତେଲେଙ୍ଗା ବାଦ୍ୟ ଗୋଟେ ବଜାଉଥିବ ଆଉ ଜଣେ ଫୁଙ୍କି ଫୁଙ୍କା ଯାଉଥିବ। ଆପଣଙ୍କର ଦେଖିବେ ଦୋଳ ସମୟରେ ଆପଣଙ୍କର ଦୋଳ ଗୋବିନ୍ଦ ଯେତେବେଳେ ବିମାନରେ ଯାଆନ୍ତି ସେତେବେଳେ ତେଲେଙ୍ଗା ବାଦ ବାଜେ, ଠିକ୍ ସେମିତି ଏଠି ଯେଉଁ ବଜନ୍ତରୀ ବାଜା ଇଏ ବାଜାଟା ସେଇ ତେଲୁଗୁ ବାଜା ବା ତେଲେଙ୍ଗା ବାଜାର ଗୋଟେ ଅଂଶବିଶେଷ। କି ଆମର ଯେତେବେଳେ ପାରଳା ଖେମଣ୍ଡିର ରାଜା ପ୍ରଥମେ ଗଜପତି ଥିଲେ, ତାପରେ ଯେତେବେଳେ ପୁରୀର ରାଜା ଗଜପତି, ସିଏ ହେଉଛନ୍ତି ପୁରା ବଡ଼ ଜ୍ୟେଷ୍ଠ, ସିଏ ଜ୍ୟେଷ୍ଠ କଳାହମୀର ଯେଉଁ ସେ ଯେଉଁ କପିଳେନ୍ଦ୍ର ଦେବଙ୍କର ବଡ଼ ପୁଅ, ସେ ଯେଉଁ ପାରଳା ଖେମଣ୍ଡିରେ ରହିଲେ, ପାରଳା ଖେମଣ୍ଡିରେ ରହିଲେ ସେଠି ଗଜପତିର ବଂଶ ବିସ୍ତାର ହେଲା ଜ୍ୟେଷ୍ଠ ଅଂଶ। ତାପରେ ଏଠି ଯିଏ ରହିଲେ ଏଠିକି ସେଇଭଳି ଭାବରେ ତାଙ୍କୁ ତାଙ୍କ ପଥ ଅନୁସରଣ କଲେ, କାରଣ ସେଠି ପାରଳା ଖେମଣ୍ଡି ନାମକୁ ମାତ୍ର ପାରଳା ଖେମଣ୍ଡି ଆପଣ ଦେଖନ୍ତୁ ପ୍ରଥମେ ସେ ଯାଉଛନ୍ତି ବଳଭଦ୍ରଙ୍କୁ, ନାଇଁ କି ବର୍ତ୍ତମାନ ବଳଭଦ୍ରଙ୍କୁ ଆଗ ଦର୍ଶନ କରୁଛନ୍ତି, କାରଣ ସେ ବଡ଼ ଠାକୁର, କାରଣ ସିଏ ହେଉଛନ୍ତି ଘରର ମୁରବୀ, ତେଣୁ ମୁରବୀକୁ ଆଗ ଗଜପତି ଦର୍ଶନ କରୁଛନ୍ତି। ଆଗ ତାଙ୍କୁ ପୁଷ୍ପାଞ୍ଜଳି ପ୍ରଦାନ କରିବେ, ପୁଷ୍ପାଞ୍ଜଳି ଦେବେ, ପୁଷ୍ପାଞ୍ଜଳି ଯେଉଁ ପ୍ରଦାନ କରିବେ ସେଠି ଗୋଟିଏ କଥା କେବଳ କହିବେ, ଶ୍ରୀହଳ ମୁଷଳେ ପାଣ ଦଧନ୍ତଂ ନୀଳବାସସଂ ଭଗବତ ଅଗ୍ରଜଂ ବନ୍ଦେ ବଳଭଦ୍ରଂ ନିରନ୍ତରଂ। ଏଇ ପୁଷ୍ପାଞ୍ଜଳି ଯେଉଁ ଧରିଛନ୍ତି କାହାଳୀଟି ଆଗରେ ଥୁଆ ହେଇଛି, ଏଇଟା ବୋଧେ ବିଜେ କାହାଳୀ, ନାଇଁ କି ବିଜେ କାହାଳୀ, ଏ ବିଜେ କାହାଳୀଟା ସେ ବାଜିବ ମାନେ ପ୍ରତ୍ୟେକ କ୍ଷେତ୍ରରେ ବିଜେ ହେଉଛନ୍ତି ଜନସାଧାରଣ ଜାଣିବେ, ପ୍ରଜାମାନେ ଜାଣିବେ, ରାଜ୍ୟର ପ୍ରଜାମାନେ ବା ଯେଉଁମାନେ ଆଜି ଦେଖୁଛନ୍ତି ସମସ୍ତେ ଦେଖିବେ ଯେ ଗଜପତି ରାଜା ଯେତେବେଳେ ପୁଷ୍ପାଞ୍ଜଳି ଦେଉଛନ୍ତି ଜୋଡ଼ହସ୍ତରେ, ତାଙ୍କ କୃତାର୍ଥ ନିଜର ଭକ୍ତି ନୈବେଦ୍ୟ ଅର୍ପଣ କରୁଛନ୍ତି, ସେତେବେଳେ ହିଁ ବୀର କାହାଳୀ ବାଜିବ, ବିଜେ କାହାଳୀ ବାଜିବ। ତେଣୁ ବୀର କାହାଳୀ ସହିତ ବିଜେ କାହାଳୀ ସହିତ ଆପଣଙ୍କର
राजांकर विजय हेबार जो शुभ सूचना ताथुरु स्पष्ट जना पड़ी जलहस्त प्रभु को जलाऊँ प्रभु ए राज्यर के मंगल हो राज्यर उन्नति हो राज्य सस्यशाणीन हो प्रकृति माता कृपा आशीर्वाद मिलू यही कथा ही गजपति कहते हैं निज पर कथा किसी कौन थे निज कथा किसी कौन थे कहीं सी हूँ राज्यर राजा सी गोटे कथा कहते बलभद्रं बलोन्मत्तम नीला चेलाति मंजुलम हलंग च मुसलंग चैव दधंतंग रत्नभूषितम नीलाद्री महोदय वर्णना कर हे बलभद्र अर्थात भद्र अर्थ मंगल एवं आपण जो बल प्रयोग करती ता जगतर मंगल प्रयोग करती तेणु आपणकर ना हूँ बल बलभद्र एवं आपण हूँ बलोन्मत्तम आपन्मत्त नहीं आपण बलरे उन्मत्त एवं नीला चेलाती आपण नील वस्त्र आभूषित अर्थात आपणकर भूषण होची नील वस्त्र एवं आपण देखिया अत्यंत मंजुल जे सुंदर आपणकर हाथ रे हस्त गोटे हस्त रे हल आउ गोटे हस्त रे मुसल सभा पाउची आपणकर जो बल आ भद्र कथा कहिले प्रथमे बलभद्र को दर्शन करी महाप्रभुंकर बलर किछि अंश नहीं युद्ध क्षेत्र को जी एवं जी यहाँ पाखे बल अच्छी ताकि बद्रामी अच्छी भद्रता अच्छी मानविकता अच्छी तेणु बलभद्र को दर्शन कर बलने बलिया नहीं कर गजपति मैंने जाऊे दाक्षिणात्य अभियान में युद्ध करके कृपा आशीर्वाद नहीं युद्ध करके राजा को परास्त करके राजा मुकुट समेत धन रत्न अर्थात हीरा नीला मोती माणिक्य सब नहीं आसुले निज साम्राज्य को निज राज्य से आप देखिए कलिंगा साहसिका कलिंग साम्राज्यर अधिपति मैंने गंगा ठार गोदावरी पर्यंत साम्राज्य विस्तार करजर वीरत्व प्रकाश देखते मुझे भावी से आज स्नान जात्रारे प्रथम जात्रारे से आशीर्वाद नौकरी महाप्रभु बड़ ठाकुर बलभद्रों पाखु जहाँ आप आलोचना करुले जे असीम बलर पराक्रम तर हल अच्छी मुसल अच्छी आप हल मुसल बल में जेकोसी शक्तिशा गोटे शत्रु को पराजित करपुष्प धवल एवं इंदु चंद्र जे धवल आपणकर शरीर हूँ धवल वर्ण एवं आपण को देखिले स्मरण कले आपण कामना परिपूर्ण करती ये सब सब गोटे बड़ जिनस निश्चित कर्पूर आलती बर्तमान कर्पूर आलती दिगला से कर्पूर आलती वर्णना करत्रिक मे कृपया गृहाण हे दीन बंधु करुणक सिंधु रमापते श्री जगदेकनाथ विष्णु मुरारे भव भीति हारिन हे दीनबंधु हे करुणार सिंधु हे भव भय हारिन।